ନମସ୍କାର, ଜୟ ଜଗନ୍ନାଥ। ଆହନା ସୁରେଖା ଟକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ତିଆରି କରିଛି। ସେଇଟା ହେଲା କୋଶଳା ଶାଗର ବେସର। ସେଥିପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମର କୋଶଳା ଶାଗ। ପରିବାରେ ନେଇଯାଇଛି ମୁଁ କିଛି ସାରୁ, କିଛି ବୋଇତାଳୁ ଆଉ କିଛି ବାଇଗଣକୁ ଛୋଟ ଛୋଟ କରି କାଟି ନେଇଯାଇଛି, ଆଉ କିଛି ବଡ଼ି। ଆଉ ଏଠି ମୁଁ ନେଇଯାଇଛି 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ ତିନି ଚାରିଟି ରସୁଣର କୋଲାକୁ ଏଠି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଥିରେ କିଛି ଶୁଖିଲା ମସଲା, ଯେମିତିକି ଜିରା ଗୁଣ୍ଡ, ଫୁଟଣ, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ଆଉ ହଳଦୀ। ପ୍ରଥମେ ଏଠି କରେଇ ନେଇଯାଇଛି। କରେଇ ଗରମ ହେଲା ପରେ ସେଥିରେ ମୁଁ ସୋରିଷ ତେଲ ଦେଇଦେଲି ଆଉ ସେଥିରେ ଯେଉଁ ବଡ଼ିକି ରଖିଥିଲି, ତାକୁ ପକାଇଦେଲି। ଆଉ ବଡ଼ିକି ଏମିତି ଭଲସେ ଭାଜିବେ ପୁରା ରେଡ଼୍ ରେଡ଼୍ କରି। ବଡ଼ି ହେଇଗଲା ପରେ ତାକୁ ବାହାର କରିଦେବେ। ତାପରେ ସେଇ କରେଇରେ ତେଲ ଗରମ କଲି। ଆଉ 2 ଚାମଚ ତେଲ ଗରମ କରି ଟିକେ ଫୁଟଣ ଫୁଟେଇଲି। ଫୁଟଣ ଫୁଟିଗଲା ପରେ ବାଟିକି ରଖିଥିବା ମସଲାକୁ ପକାଇଦେଲି। ଆଉ ସେଥିରେ 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଟିକେ କଷିଲି। ମସଲା ଟିକେ କଷି ହେଇଗଲା ପରେ କାଟିକି ରଖିଥିବା ପରିବାକୁ ସେଥିରେ ପକାଇଦେବି। ସେଇଟା ପକାଇଦେଲା ପରେ ତାକୁ କିଛି ସମୟ କଷିବେ। ପରିବାଟାକୁ ଏମିତି ଘୋଡ଼େଇ ଘୋଡ଼େଇକି ଅଳ୍ପ ସମୟ କଷିବେ, କାରଣ ସାରୁରେ ଯେଉଁ ଲାଳ ଅଂଶଟା ଅଛି, ଏମିତି କଷିଲେ ସେ ଲାଳ ଅଂଶଟା ପଳେଇବ ଆଉ ଖାଇବା ପାଇଁ ଭଲ ଲାଗିଥାଏ। ଆଉ ମସଲା ଟିକେ କଷି ହେଇଗଲା ପରେ ତାକୁ ଏମିତି ଘୋଡ଼େଇ ଘୋଡ଼େଇ ସେମିତି କଷି, ମାନେ ଭାଜିବି। ଆଉ ଟିକେ ସିଏ କଷି ହେଇସାରିଲା ପରେ ତାର ମୁଁ ଏଥିରେ କ'ଣ କରିଛି ନା, ସେ ଯେଉଁ ମସଲା ପାଣିକି ରଖିଥିଲି, ସେଥିରେ ଗୋଟେ, ମାନେ ଗୋଟେ ବାଉଲ୍ ଭଳିଆ ପାଣି ତାକୁ ଦେଇଦେବେ, ମାନେ ଯେମିତି ପରିବାଟା ସିଝିବ। ଆଉ ବେଶୀ ତ ପାଣି ହେବନି ଏଇଟା। ଆଉ ତାପରେ ସେଇଟା ପରିବା ଟିକେ ସିଝିଗଲା ପରେ ଏଠି କାଟିକି ରଖିଥିବା ଶାଗକୁ ପକାଇଦେଲି। ମାନେ ପରିବା 80% ସିଝିଯିବ, ସେତେବେଳେ ଶାଗ ପକାଇବେ, କାରଣ ଶାଗ ସିଝିବ, ତା ସହିତ ପରିବା ବି ସିଝିବ, ନହେଲେ ବେଶୀ ପରିବା ସିଝିଯିବ। ତାପରେ ତାକୁ କିଛି ସମୟ ଘୋଡ଼େଇ ଦେଲା ପରେ, ତାପରେ କିଛି ସମୟ ଘୋଡ଼େଇ ଦେଲା ପରେ ଶାଗ ସିଝିଯିବ। ଏଠି ମୋର ଶାଗ ସବୁ ସିଝିଗଲାଣି, ଦେଖୁଥିବେ। ତାପରେ ଏଠି କ'ଣ କରିଥିଲି, ଯେଉଁ ଭାଜିକି ରଖିଥିଲି ବଡ଼ି, ଠିକ୍ ଏଇ ସମୟରେ ପକାଇଦେବି, କାରଣ ବଡ଼ି ବି ଟିକେ ସିଝିବ। ତାପରେ ସେଇ କରେଇରେ ତାକୁ ବାହାର କରିଦେଇ ସେଇ କରେଇରେ ଟିକେ ତେଲ ନେଇଗଲି, 2 ଚାମଚ ତେଲ ନେଇଗଲି। କିଛି ଯେଉଁ ଶୁଖିଲା ଲଙ୍କା ଥିଲା, ତାକୁ ମୁଁ ଟିକେ ଛିଣ୍ଡେଇକି ପକାଇ ଦେଇଛି। ତାପରେ ମୁଁ ଟିକେ କିଛି ପାଞ୍ଚ ଛଅ କୋଲା ରସୁଣକୁ ଛେଚିକି ରଖିଥିଲି, ତାକୁ ଛୁଙ୍କ ଦେବା ପାଇଁ ତାକୁ ପକାଇଦେଲି। ତାପରେ ଶେଷରେ ସେ ଯେଉଁ ପରିବାକୁ ସିଝେଇ ସବୁ ରଖିଥିଲି, ଶାଗ ପରିବାକୁ, ତାକୁ ଏଥିରେ ଦେଇଦେବି। ହଁ, 1 ଚାମଚ ଜିରା ଗୁଣ୍ଡ ଦେବି। ଏଇଟା କଞ୍ଚା ଜିରା ଯେହେତୁ ଅଛି, ମୁଁ ଏବେ ଦେଇଦେଲି। ଯଦି ଭଜା ଜିରା ଥିବ, ତାହେଲେ ଆପଣ ପରିବା ପକାଇ ସାରିଲା ପରେ ଦେବେ। ତାପରେ ଏଠି ପରିବାକୁ ସବୁ ପକାଇ ଦେଇ କିଛି ସମୟ ଘୋଡ଼େଇ ଦେଲି। ଆଉ ମୁଁ ଏଥିରେ ଟମାଟୋ ଆଡ଼୍ କରିନି, ଆପଣ ଚାହିଁଲେ ଟମାଟୋ ଆଡ଼୍ କରିବେ। ତାପରେ ଏଥିରେ ମୋର ହେଇଗଲା ଶାଗ ବେସର, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ବନେଇବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।